ନିର୍ବାଚନର ଫଳାଫଳ ଶୁଣିବା ପୂର୍ବରୁ ଯୁବ ସମିତି ସଭ୍ୟ ପ୍ରାର୍ଥୀଙ୍କର ଚାଲିଗଲା ଜୀବନ। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଶଗଡ଼ାପଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୀବ କୁମାର ଦାସଙ୍କର ମୃତ୍ୟୁ ହୋଇଛି। ସେ ବାଇକ୍ ଯୋଗେ କୌଣସି କାମରେ ବ୍ରାହ୍ମଣୀପାଳ ଯାଇ ସେଠାରୁ ଘରକୁ ଫେରୁଥିବା ବେଳେ ହରିଚନ୍ଦନପୁର ବ୍ରାହ୍ମଣୀପାଳ ରାସ୍ତା ରେମାଳ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଗୁରୁତର ହୋଇଥିଲେ। ପ୍ରଥମେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେଉଥିବା ସମୟରେ କୁଆଖିଆ ନିକଟରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଛି। ସଞ୍ଜୀବଙ୍କର ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଶଗଡ଼ପଟା ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏହି ନିର୍ବାଚନରେ ତାଙ୍କର ବିଜୟ ସମ୍ଭାବନା ଥିବାବେଳେ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ସଞ୍ଜୀବଙ୍କ ମୃତ୍ୟୁକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ଅନୁସନ୍ଧାନ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କୁହାଯାଉଛି। ହରିଚନ୍ଦନପୁରରୁ ପରେଶ ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।